ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to my channel. ଏବେ ଆମେ କୋବି ରନ୍ଧା କେମିତି ହେବ, ସେ ବିଷୟରେ ଜାଣିବା। ପ୍ରଥମେ ଦେଖନ୍ତୁ, କୋବିକୁ ମୁଁ କାଟିକି ରଖିଦେଇଛି, କୋବି ପତ୍ର ସବୁକୁ। ତ ଫାଷ୍ଟ କଡ଼େଇ ବସେଇ କୋବିଟିକୁ ଭାଜି ନିଅନ୍ତୁ। କୋବିଟିକୁ ଭାଜି ନିଅନ୍ତୁ। କୋବିଟି ଭଲ ଭଜା ହୋଇଗଲା ପରେ ତାକୁ କଡ଼େଇରୁ ବାହାର କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କୋବିଟି ଗୋଲ୍ଡେନ୍ କଲର୍ ଭାଜି ହେଇଗଲା। ଭାଜି ହେଇଗଲା ପରେ ଆପଣମାନେ ତାକୁ କାଢ଼ି ନିଅନ୍ତୁ। ତାପରେ ଲାଇକ୍ ବି କରନ୍ତୁ, କମେଣ୍ଟ କରନ୍ତୁ। ଶୀତୁଆ ସକାଳରେ, ଶୀତୁଆ ଶୀତୁଆ ପାଗରେ ଚୁଲି ରନ୍ଧା ଏକଦମ ଟେଷ୍ଟି ହେଇଥିବ, ଟେଷ୍ଟି ବି ଲାଗିବ। କଡ଼େଇଟିକୁ ତାପରେ ବସେଇ ନିଅନ୍ତୁ। ତେଲ ଟିକେ ପକାଇ ପିଆଜକୁ ଜାରନ୍ତୁ। ଦେଖନ୍ତୁ, କେମିତି ଦେଶୀ ଭାବରେ ଆମର ରୋଷେଇ ଚାଲିଛି, ଏକଦମ ସହଜ ଏବଂ ସରଳ। ଆପଣମାନେ ହୁଏତ କରିଥିବେ, ଆପଣମାନେ ଜାଣିଥିବେ, କିନ୍ତୁ ଯେହେତୁ ଚୁଲି ରୋଷେଇ କରିକି ଟିକେ ଦେଖେଇବା ନିଆରା ଢଙ୍ଗରେ, ସମଥିଙ୍ଗ ଡିଫରେଣ୍ଟ। ତାପରେ ପିଆଜକୁ ଜାରି ନେବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଟିକେ ଭଲସେ ଭାଜି ନିଅନ୍ତୁ। ଦେଖନ୍ତୁ, ଆମ ଚୁଲି କେଉଁ ଟାଇପ୍ର ଜଳୁଛି, ଏକଦମ ହାଇ ଫ୍ଲେମ୍ରେ। ହାଲକା ପରିମାଣରେ ପିଆଜକୁ ଭାଜି ନିଅନ୍ତୁ। ପିଆଜ ଭଲସେ ଜରି ହେଇଗଲା ପରେ, ତାକୁ ଜରିବା ପର୍ଯ୍ୟନ୍ତ ଆପଣମାନେ ଭାଜିପାରିବେ। ଦେଖନ୍ତୁ, ଆମର ପିଆଜ ଜରିଗଲା ପରେ ମସଲାଟିକୁ ପକାଇଦେବେ। ଅଦା, ପିଆଜ, ରସୁଣ, ଟମାଟୋ ପ୍ୟୁରି ପେଷ୍ଟ କରିବେ। ଭଲସେ ପିଆଜ ମସଲାଟାକୁ ଟିକେ କଷି ନେବେ। ମସଲାଟା ରେଡ଼ି ହେଇଗଲା ପରେ ଆପଣ ସେଥିରେ ଆବଶ୍ୟକ ପରିମାଣରେ ହଳଦୀ, ଲୁଣ, ଟେଷ୍ଟ ଅନୁସାରେ ଲୁଣ ପକାଇକି ମସଲାଟାକୁ ଟିକେ ଗୋଳେଇ ନେବେ। ମସଲା ଭଲସେ ଗୋଳେଇ ହେଇଗଲା ପରେ ଆପଣ ତା ଦେହରେ କ'ଣ କରିବେ ନା, ଆପଣଙ୍କର ଯଦି ଅଲଗା କିଛି ମସଲା ଥିବ ବି ପକାଇ ପାରିବେ। ଆମେ ଏଠି ଟମାଟୋ ପକାଇ ରଖୁଛୁ। ଟମାଟୋ କିଛି ପ୍ୟୁରି କରିଥିଲୁ, ପ୍ଲସ୍ କିଛି କାଟିକି ରଖିଥିଲୁ, ଯେଉଁଟା ପକାଇଲୁ। ତାପରେ ଟିକେ ଧନିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା ଏସବୁ ଯଦି ଥିବ ପକାଇ ନେବେ। ତ ଏସବୁ ପକାଇବା ପରେ ଟେଷ୍ଟ ଟିକେ ଆଉ ଟିକେ ଅଲଗା ପ୍ରକାର ଲାଗେ। ଯଦି ଦେଶୀ ଷ୍ଟାଇଲ୍ରେ କରିବେ, ତାହେଲେ ଏସବୁ ବି ପକାଇ ପାରିବେ ବି ନ ପକାଇ ପାରିବେ, କିଛି ଆପଣଙ୍କ ଉପରେ ନିର୍ଭର କରେ, ନୋ ପ୍ରୋବ୍ଲେମ୍। ହାଲକା ଯେହେତୁ ସାଧା ତରକାରୀ, ତ କରି ପାଉଡ଼ର ପକାଇଲେ ଟିକେ ଟେଷ୍ଟ ଭଲ ରହେ। ଦେଖନ୍ତୁ, ଆମର ରୁଚିର କରି ପାଉଡ଼ର, ଆପଣ ଏମ୍ଡିଏଚ୍ର ଆଣିପାରିବେ, ରୁଚିର ଆଣିପାରିବେ, ଯେଉଁଟା ଆପଣଙ୍କୁ ଖୁସି। ମସଲାଟା ଭଲସେ କଷି ହେଇଗଲା ପରେ, ଦେଖନ୍ତୁ, ମସଲାରୁ ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଜାଣିବେ, ମସଲାରୁ ତେଲ ବାହାରିଲା ମାନେ ଜାଣିବେ ଯେ ମସଲାଟା ରେଡ଼ି। ତ କୋବିକୁ ପକାଇ ମସଲା ସହିତ ଟିକେ କଷିଦେବେ। ଚୁଲିର ଫ୍ଲେମ୍ ଆମର କମିଯାଇଛି, ତ ସିମ୍ ଆଞ୍ଚରେ ମସଲାଟାକୁ କଷିଲେ ମସଲାଟା କୁହୁଳିବନି, ଯେଉଁଟାକି ଟେଷ୍ଟି ଲାଗିବ। ତାପରେ ଗ୍ରୀନ୍ ମଟର ପକାଇଦେବେ। ଯେହେତୁ ଏବେ ଶୀତ ଦିନ, ସବୁ ପନିପରିବା ମାର୍କେଟରେ ମିଳୁଛି, ତ ଗ୍ରୀନ୍ ମଟର ଟେଷ୍ଟି କରିଦିଏ ତରକାରୀଟିକୁ। ଆବଶ୍ୟକ ପରିମାଣରେ ପାଣି ଦେଇଦେବେ ପରିବାଟା ଟିକେ ସିଝିବା ପାଇଁ। ପରିବାଟା ସିଝିଗଲେ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଥରେ ବନେଇକି ଦେଖନ୍ତୁ ଚୁଲି ରନ୍ଧା, ଗ୍ୟାସ୍ ରନ୍ଧା ଭୁଲିଯିବେ। ଆମର ତରକାରୀ ପ୍ରାୟତଃ ହେଇଯିବା ଉପରେ। ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ପରସିବେ, ଖାଇବେ। Welcome to my Rishi World.